ଓଡ଼ିଶାର ପୁରାତନ ମାସିକ ମହିଳା ପତ୍ରିକା ଯୋଗଶ୍ରୀ ଯୋଗନାରୀ ପକ୍ଷରୁ ଶାରଦୀୟ ସାରସ୍ୱତ ସମାରୋହ ଓ ବନ୍ଧୁମିଳନ ଉତ୍ସବ ଏକ ମନଜ୍ଞ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ସମ୍ପାଦିକା ମମତା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ପୂର୍ବାଞ୍ଚଳ ଉପମହାନିରୀକ୍ଷକ ଅମିତେନ୍ଦ୍ରନାଥ ସିହ୍ନା ଉଦ୍ଘାଟନ କରିବା ସହିତ ଯୋଗଶ୍ରୀ ଯୋଗନାରୀର ଶାରଦୀୟ ବିଶେଷାଙ୍କ ଲୋକାର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଔପନ୍ୟାସିକା ଓ ସୁସାହିତ୍ୟିକା ଇନ୍ଦିରା ଦାସ, ସମ୍ମାନିତ ଅତିଥି ଭାବେ ଘନ ପରିଡ଼ା, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘର ସଭାପତି ହିମାଂଶୁ ଦାସ ପ୍ରମୁଖ ଯୋଗଦେଇ ଯୋଗଶ୍ରୀ ଯୋଗନାରୀ ପତ୍ରିକାକୁ ଏକ ଯୁଗାନ୍ତକାରୀ ପତ୍ରିକା ଭାବେ ବର୍ଣ୍ଣନା କରିବା ସହ ଅନେକ ଭଲ ଲେଖା ପଢ଼ିବା ଦ୍ୱାରା ସମାଜ ଆଗକୁ ବଢ଼ିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଡକ୍ଟର ପ୍ରଭାବତୀ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପଣ୍ଡିତ ସଞ୍ଜୟ କୁମାର ପଣ୍ଡା ମଞ୍ଚ ଆହ୍ୱାନ କରିଥିଲେ। ଏହି ଉତ୍ସବରେ ଶତାଧିକ ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପକ କମଳାକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।